यदुमणी कवित्रेक निर्भीकता देखा मिले और से कविता प्रजा मान शोषण करा तीव्र निंदा करने सहित समाज को शिक्षण वार्ता जदुमणि जदुमणी महापात्र केवेहले अन्याय आगे मुंड नुआ नजर शाणी कलम मुनरे कवित कटाक्ष बाड़ मारू जहाँकि समाज उपयोगी राजा हूँ कि प्रजा समस्त को से सचेतन करा ସତେ ଯେମିତି ସେ ଥିଲେ ଜଣେ ଜାଗ୍ରତ ପ୍ରହରୀ ଯଦୁମଣିଙ୍କର ସେ ହେଉଛନ୍ତି ରୀତିଯୁଗର ଶେଷ କବି ବା ଶେଷ ପାଦର କବି ହେଲେ ମଧ୍ୟ ତାଙ୍କର ଯେଉଁ ରଚନାବଳୀ ସବୁ ଆମେ ପଢ଼ିଛେ ବା ଯଦୁମଣି ଗ୍ରନ୍ଥାବଳୀରେ ସନ୍ନିବେଶିତ ହୋଇଛି ସେଥିରେ ତାଙ୍କର ଭଳି ହାସ୍ୟବ୍ୟଙ୍ଗ ଛଉପଦୀ ଅଛି ଶହେରୁ ଅଧିକ ଏବଂ ତାଙ୍କର ଶ୍ରେଷ୍ଠ କାବ୍ୟ ଦୁଇଟି ଅଛି ଗୋଟିଏ ହେଉଛି ରାଘବ ବିଳାସ ଏବଂ ଆଉ ଗୋଟିଏ ହେଉଛି ପ୍ରବନ୍ଧପୂର୍ଣ୍ଣଚନ୍ଦ୍ର ଏ ହେଉଛି ତାଙ୍କର ରୀତିଯୁଗର ମୌଳିକ ସୃଷ୍ଟି କହିବାକୁ ପଡ଼ିବ କାହିଁକି ନା ସେତେବେଳେ ପ୍ରାୟ ଏଇ ପୌରାଣିକ କାବ୍ୟ ବା କାଳ୍ପନିକ କାବ୍ୟ ଲେଖା ହେଉଥିଲେ ମଧ୍ୟ ଯଦୁମଣିଙ୍କର ଗୋଟିଏ ସ୍ୱତନ୍ତ୍ରତା ଆପଣ ଯାହା ପଚାରିଲେ ସେଥିରେ ପରିଲକ୍ଷିତ ହୁଏ ତାଙ୍କର ଶବ୍ଦ ପାଣ୍ଡିତ୍ୟ ଏବଂ ଶବ୍ଦ ପାଣ୍ଡିତ୍ୟ ଏବଂ କ୍ଲିଷ୍ଟ ଶବ୍ଦ ସଂଯୋଜନା କରିବାରେ ଯେଉଁ ଚମତ୍କାରିତା সেইটা রীতি যুগর অন্য কবি পাখে বির কে অত্যন্ত হব না কবল যদুমণি মহাপাত্র হচ্ছে এ সমাজ শিক্ষা দিকে কোথায় মুন্ড নুয়াইবার স্বাভিমানী হওয়ার দরকার এ ছাত্র এ যুব সমাজ অন্যায় বিধের স্বর উত্তোলন করা দরকার কত সে ঝগড়া করু ন যে কটাক্ষ তাঁকর যে ব্যঙ্গ মাধ্যমে সেই যুগ সে নিজকে ঘোষণা কে মুকল ঘণ্ট বলি শাসক মানে যেতবাদ নিদ্রা শুপড়ুলে ଯଦୁମଣି ସେ ବସୁନଥିଲେ ତାଙ୍କ ନିଦ ହଜେଇ ଦେଉଥିଲେ ତେଣୁ ଏଇ ଯେଉଁ ନିର୍ଭୀକତା କବି ଯଦୁମଣିଙ୍କର ବ୍ୟଙ୍ଗ ମାଧ୍ୟମରେ ସମାଲୋଚନା ମାଧ୍ୟମରେ ଶାସକକୁ ସଚେତନ କରାଉଥିଲେ ଏବଂ ସମାଜକୁ ସଜିବା ସଜାଡ଼ିବାର ଯେଉଁ ପ୍ରୟାସ ଜାରି କରିଥିଲେ କଲମ ମାଧ୍ୟମରେ କବିତା ମାଧ୍ୟମରେ ସେ ଯେଉଁ ଲଢ଼େଇ କରୁଥିଲେ ସମାଜକୁ ସଜାଡ଼ିବାର ସେ ସବୁବେଳେ ଏ ଓଡ଼ିଆ ଜାତି ପାଇଁ ସ୍ମରଣୀୟ ହୋଇ ରହିବେ ଆଉ ଆମେ ইটামাতিৰ লোক মানে যিহেতু পিলা দিনু জীৱন এইটা হেৰি সাধনা পীঠ কবি যদুমণি তুমি আমি গৰ্বিত যধুমণি দায়েদী হিচাপে নিশ্চয় গৰ্ব কৰোঁ আগতে যেতিয়া সমস্তে নিজ নিজ পৰিচয় দিয়ে আমি কিন্তু যদুমণি দায়েদী হিচাপে পৰিচয় দে আমি সবুঠু বড় কথা যেতিবলেশাৰ জনা যদুমণি পৰিচয়ৰে আমাক দেখা তাহলে সে নিশ্চিত ভাবে আগ্রহ প্রকাশ করতে আমি আমু পা ছিয় আদুমণি যোগ আমি নিজস্ব যেত কলার আমি উৎকর্ষ লাভ করেনু যদুমণি যোগ আমি সেটি ওড়িশে পরিচিতি পাইছু বা ওষার লোক আমি ভাল পা যদুমণি লেীতিযুগর জনে অনন্য সাধক যে কি ব্যঙ্গ এবং সাত্য যে সমন্বয় প্রথমে আরম্ভ করে যা কি আজ আমি ব্যঙ্গ সাহিত্য জিপারে তাপরে যদুমণি ସାହିତ୍ୟ ମାଧ୍ୟମରେ ସମାଜକୁ ସଂସ୍କାର କରୁଥିଲେ ସମାଜକୁ ସଂସ୍କାର ଆଣୁଥିଲେ ସମାଜରେ ଯାହା ଅନୀତି ଏବଂ ଦୁର୍ନୀତି ଘଟୁଥିଲା ତାହାକୁ ସମାଲୋଚନା ଭାବରେ ଠିକ୍ କରୁଥିଲେ ବା ସମାଜରେ ଯେଉଁ ରାଜା ରାଜ ଗୋଟିଏ ପତିଆରା ଚାଲିଥିଲା ସେ ପତିଆରାକୁ ସେ ଭାଙ୍ଗୁଥିଲେ ଯେଉଁ ସମୟରେ ରାଜାଙ୍କ ଆଗରେ ଜୀବଲେ ଉଠେଇଲେ ମୁଣ୍ଡକାଠର ନିଷ୍ପତ୍ତି ନିଆଯାଉଥିଲା ସେ ସମୟରେ ଯଦୁମଣି ଏମିତି ଜଣେ କହିବବରେ ରାଜାଙ୍କର ଭୁଲକୁ ଭୁଲ ଏବଂ ଠିକ୍କୁ ଠିକ୍ କହୁଥିଲେ